उठुनु घर काम होते हम खाली खाइबू बुलू शोबी पिटिबी जाए एक बस काढ़ी जाए देखो तो शुआ गई जाऊ जी उठिनी गली उठ चल उठ उठ गली उठिलु ना नाइबा घर से बाटे पानी कसी भी पकई रही तू उठिली एपर्यंत एक जीबी बाजे तो क्या चाहिए कौन तो करा कौन है कौन मुख बिना रे है कौन बे कौन पूरा से लगा गाव रे नानी 12 टा उड़े यार आवती के बनो का भरे सोच जल्दी बासी ओसिया पड़ी बाजे कौन ता जाओ और काम होती सबुआरे so high I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. तमें किसी जानी मो बो आज मत खाया पिया देलानी मत आज घर तोड़ देला मु आ घर को जीविनी काहे ओया मां से हम भल मंत्र कहबो किए कहबो मु सेटा बुझुची जे भाई किंतु को मते जे टोटल घर बसई दउनी खाली कोच काम कर काई जाउची बाहर बुलुचु काई परोटो का सारे बुलुचु खाली केते काम करबी कोन हमको दर बुड़ा बोले के झियो देले हम ताई बुल्ली खेली ना मु आ घर को जीविनी तमे चलो मते को कंपनी कोदलो काम करे मु पछे परर पछे बासर बाजीबी किंतु मु आ घर को जीविनी हम कथा सुने हम ताई बुल्ली खेलिले हम तो जान करी जो कबड्डी खेलले हम ताई बागुड़ी खेलले हम हमर चिनिबनी तो मान को आजियाले विषय कहबो आ तू व्यस्त हो ना हम एजा वर्तमान जाऊ जेबा कंपनी तमे जाइलो जीवा आ जे अरे हताशिया हम एते बाट चली चली थकिले से गाड़ी वालाटा हम अध बाट उड़े दिया ये एते बड़ा शहर आम से जग्गू बाबूर ठिकाना पाइबा कौट मु आ चली पारिबनी तमे जहा को बतासा भाई मु आ टोटल चल पारे मु एठी बसिबी मते भारी जोर शोष गलाई ओहो देखे तू व्यस्त हो ना रे घर पळे टंटी पूरा अठा हो गलाई तोते उठे लाई हौ आगु जीवा चल से आगु कोन देखा जाउती ना कोन आ सेठ चल देखि तळे मुंडे तळे चावटी मिल गला की शांति तू कहथुलो पानी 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 हा भाई टे पानी देला हता से आंख
ଓହୋ ଟିକେ ଶାନ୍ତି ଲାଗିଲା। ମୋ ମୁଣ୍ଡ ଖରାପ ହେଇଗଲା। କଣ କରିବା? ଓହୋ ବୁଝିଲ ହତାଶିଆ ହଁ ଲାଗୁଛି କାହିଁ ସହରରେ ଆମେ ଚଳିପାରିବାନି। ହଁ। ଆମ ଗାଁରେ ଥିଲେ ଆମେ ଭଲ, କିନ୍ତୁ ଏଠି ରହି ଆମର ଅବସ୍ଥା ପୁରା ବାରଣ୍ଡା ବିକଟ ହେଇଗଲାଣି ହତାଶିଆ। ହଁ ପଚାରିଲ ଏ ଦୋକାନୀ ଭାଇକି ପଚାରିଲ ଆଉ କେତେ ବାଟ ଅଛି। ଭାଇ ଭାଇ ଏଇ ଆଡ୍ରେସ ଜଗୁ ଭାଇ ମୁଁ ଦେଇଥିଲା ପାରାଦୀପ ଠିକଣା, ଟିକେ ବତେଇ କହିବେ ଭାଇ। କଣ ହେଲା ଭାଇ? ପାଣି ପିଇଲେ ଦାସିଆ ଇଏ ହତାଶା ପଇସା ଇରେ ହେଇରେ ପାଣି ପିଇଲେ ପୁଣି ପଇସା? ଆମ ଗାଁରେ ମାଗେଣା ପାଣି, ଟଙ୍କାଟାରେ ପାଣି। ତମେ ଭାଇ ବୋତଲରେ ଆମେ ପିଇଲେ ତମେ ପୁଣି ପଇସା ମାଗୁଛ? ହଁ ଭାଇ କେତେ ପଇସା? ଭାଇ 50 ଟଙ୍କା ପାଇବେ କି? 50 ଟଙ୍କା? ଭାଇ ତ ଆମକୁ ଗାଁ ଲୋକ ଠକୁନେ ତ ଭାଇ? ନା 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 ଆମେ ଦେଇପାରିବୁ। ଏ ଭାଇ ତମେ କଣ ଆମ ସାଙ୍ଗରେ ଯୁକ୍ତି କରୁଛ? ଆମେ କଣ ଢେକାରୁ ଆଇଛୁ ନା କଣ? ନାଇଁ ଭାଇ ତମେ ବୁଦ୍ଧି କରୁନା, ଠାକୁର ଧର୍ମ ଅଛନ୍ତି, ତମେ ବଡ ଇଏ ପାପ କର ନା ଭାଇ। ଭାଇ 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 ଭୁଲ ହେଇଛି। ନା ନା ଭାଇ ନା ଭାଇ ନାଇଁ ଭାଇ ଛାଡି ଦିଅ ଦାସିଆ। ୟା ମୁଁ ଛାଡିବନି ବାପା, ତୁ କଥା କଥା କରେ ମୋ ପାଖରେ। ନା ମୁଁ ପଇସା ମୋ ପାଖରେ ନାହିଁ, ମୁଁ ଦେବିନି ପଇସା। ନାଇଁ ଗୋଟେ କଥା କରେ, ଛାଡିବନି ଦୋକାନୀ। ଭାଇ ଆମେ ପାଣି ଦବା ତ ପିଇଛୁ କଣ? 50 ଟଙ୍କା ଅଛି ଦିଏ, ତୁ ଯାହା ଅଛି ଦିଏ। ମୋ ପାଖରେ ଏତେ ପଇସା ଆଉ ଖାଇବାକୁ ବି ପଇସା ନାହିଁ, କଣ କରିବା? କାହା ଦେଖିବା ବାସନ ବାଜେକି ହୋଟେଲରେ ରହିବା ଯିବା, ଆଉ କଣ କରିବା? ଯାହାନେ ହତାଶିଆ। 10 ଟଙ୍କା ଭାଇ ନଉନ। ଭାଇ ତମକୁ ଧର୍ମ ସହିବନି ରେ ଭାଇ। ମତେ ସାଇ ମୁଁ ଆଉ ଚାଲିପାରିବିନି, ଭାରି ଜୋର ପେଟ ଜଳିଲାଣି, ମତେ ଭାରି ଜୋର ଭୋକ କଲାଣି। ଚାଲ ଗୋଟେ ଖାଇବା। ମୁଁ ତ ସେଇ କଥା କହୁଥାନ୍ତି ହତାଶିଆ। ତୁ ମୋ କଥା ଶୁଣୁନୁ, ମୁଁ କହୁଛି କୋଉଠି ଖାଇବା? ଚାଲିଛି ଯେ ଚାଲିଛି, ଚାଲ କୋଉଠି ଖାଇବା? ଆଗୁ ଚାଲ ଦେଖିବା କୋଉଠି ହୋଟେଲ ଫୋଟେଲ କଣ ମିଳୁଛି, ଜଳିଖିଆ ବଳିଖିଆ ଦିନ ଖାଇବା। ହଉ ଚାଲ। କେତେବେଳେ ଆସେ? ମତେ ସାଇ ଏଇ ଯୋଉଟା ହୋଟେଲ ଦେଖାଉଛି, ଚାଲ ଏଇ ହୋଟେଲରେ ଅଧିକ ପଇସା ନବ। ତମର ଖାଲି ସବୁବେଳେ ଖାଲି ପଇସା ପଇସା ଚିନ୍ତା, ମୁଁ ଆଉ ଚାଲିପାରିବିନି, ମୁଁ ଏଇଠି ଖାଇବି। ତୁ ଜାଣିନୁ ସହରରେ ଭାରି ବହୁତ ପଇସା ନଉଛି। ତମେ ଆଇଲ, ମୁଁ କିଛି ଶୁଣିନି, ମୋ ପେଟ ଜଳିଯାଉ। ତମେ ଆଇଲ, ଯିବା ବ୍ୟସ୍ତ ତମେ ଆସ। ମୁଁ ତାହେଲେ ତୋ କଥା ମୁଁ ଦେଖୁଛୁ ରଖିଛି ନା ନାହିଁ। ଚାଲ କି ଶାନ୍ତି, ଯାହା ହଉ ଏ ସହରର ପାଣି ପବନରେ। ଜଲଟୁଆ ଭାଇ ପାଣି ଆଗ ପିଅ। ବାବା ପୁରା କଣ ତୋ ହୋଟେଲ କଣ ଜଳିଖିଆ ଅଛି, ଯାହା ଦେଲ ଖାଇବୁ, ଯାହା ଦିଟା ଦଉଛ ଦିଅ। ଶାନ୍ତି ଲାଗିଲା। ମୁଁ ଯାଉଛି ଏତେ ଦିନ ପରେ ଗୋଟେ ସହରଟା ଏମିତିଆ ଖାଇବା ଦୋକାନ ମିଳିଲା। ଯାହା ମତେ ଯାହା ମୋ ଆତ୍ମା ଟିକେ ଶାନ୍ତି ହେଇଗଲା। ବହୁତ ଜୋର ଭୋକ କରୁଛି। ଆଉ ଆମେ ତ ଖାଇଦେଲେ, କିନ୍ତୁ ପାଖରେ ତ ପଇସା ନାହିଁ। ତମ ପାଖରେ ଅଛି କି? ମୋ ପାଖରେ ପଇସା ଜମାରୁ ନାହିଁ। ମୋ ପାଖରେ ବି ତ ଟୋଟାଲି ପଇସା ନାହିଁ, କଣ କରିବା? ଆଉ ମୋ ପାଖରେ ଅଛି 20 ଟଙ୍କା ଭଳିଆ ଅଛି, ଦେଇଥିଲା। ଚାଲ କେତେ ଟଙ୍କା ତମର? ଭାଇ ଆପଣଙ୍କର କେତେ ଟଙ୍କା ହେଲା ଭାଇ? 60 ଟଙ୍କା। ଭାଇ ଆମ ପାଖରେ ଏତେ ପଇସା ନାହିଁ।
ଦିଟା ସିଙ୍ଗଡ଼ା ଖାଇଲୁ 60 ଟଙ୍କା। ବାପା ପାଖରେ ପଇସା ନାହିଁ ବାପା। ପଇସା ନାହିଁ ଦଶ ଖୋଲାଇଛି ପଇସା ଦେ ଏ ପଇସା ଆମ ପାଖରେ ନାହିଁ ବା। ଭାଇ ଭାଇ ଆମକୁ ଭାଇ ଦୟା ଆମର କର। ପଇସା ନାହିଁ। ପଇସା ନାହିଁ ଆମକୁ ଦୟା କର। ଦୟା କର ଭାଇ ପ୍ଲେଟ୍ ଖାଇବାକୁ ମଧ୍ୟ ଆଉ କୋଉ ଖାଇଛେ ଯେତେବେଳେ ତାଙ୍କର ଧାରିଛେ ଚାଲ ପ୍ଲେଟ୍ ମାଜିଆ। ମୁଁ ତମକୁ କହୁଥିଲି ମୂଳରୁ ଯିବାନି ତମେ କାହିଁ ମତେ ହଇରାଣରେ ପକେଇଲ କହିଲ। ମୁଁ ତ ଭୁଲ କରିଛି ତୋ ବୋଉକୁ ରାଗିକି ସହରକୁ ପଳେଇବି କହିଲି ଡେଲି ସୁଖ ରହିଲୁ କହିଲୁ ପତା ଯିବା ପାଇଁ ଯିବା ସହରରେ ରୋଜଗାର କରି କହୁଛ କଣ କରିବା? ତାର ଫଳ ଭୋଗରେ ହଉ ଚାଲେ ନିଜକୁ ସମ୍ଭାଳି ଚାଲେ ବାସନ ମାଜିଆ। ହଉ ପାଟି କରନା ମାଜୁଛି ହତାଶରେ ବସ୍ ସେଇଠି ବସ୍। ବାପା କଣ କରିଥିଲେ କୋଉ ଏ କର୍ମରେ? କହିଲେ କଳା ଆସୁ କେତେ ମାଜି ଆମ ଆରେ ତ ସେ କଥା କୋଉ କର୍ମରେ କେତେ କଣ କରିଥିଲେ ଆଜି ସବୁ ଗାଁରେ କେତେ ଆଜାତରେ ବୁଲୁଥିଲେ ସବୁ ବାସନ ମାଜିବାକୁ ପଡ଼ିଲା କୋଉ ପାଇଁ। ଆଉ ମାଜି ଦିଅ ଆଉ କଣ କରିବା ଅକଳେ ପଡିଛି ଭାଲୁ ଯେତେ ପେଲୁଛି ପେଲୁ। ଆଉ ତୁ ମାଜ ମୁଁ ମୋର ମାଜିବି। ଇଏ ଚାଷିଆ ଦେଖିଲୁ କେତେ ପାରା ଇଏ ହଁ ରେ କେତେ ଗୁରା ପାରା କରିଛନ୍ତି। 1 2 3 4 5 ମୋର ଭୁଲ ହିସାବ ମୋର 15ଟା ହେଇଗଲା। ଦି ପଇସା ଚାଲେ ଚନ୍ଦେଇ ଦବା ଆଉ। କଣ କରୁଛ କି ରେ? କଣ କରୁଛ କି ରେ? ମୋର 15ଟା ପାରା କଣ ପାରା କଣ ଆଣୁଛ? କଣ ହେଲା ବାବୁ? ଆରେ ତୁ କେଇଟା କଣଛୁ? ମୁଁ 15ଟା ଗଣିଛି। ତୁ କେଇଟା କଣଛୁ? ହଁ ମୁଁ 20ଟା ଦେ 35 ଟଙ୍କା ଦେ 35 ଟଙ୍କା ଦେ। ତୋର ପାରା ଗଣଲେ ପଇସା ତ ଜାଣିନୁ କି ରେ? ଘର ଗଲେ ପଇସା ବାବୁ ଆଉ ବାବା ସହରର ଅଜବ ଅଜବ ଘଟଣା। ହତାଶା କଣ ପାର ଗଣିଲେ ପଇସା? ପାରା ଗଣିଲେ କଣ ପଇସା ପାଖରେ ତ ଆଉ ପଇସା ନାହିଁ। ହଉ ଯାହା କଣ କରିବା ଦବା ହେଲେ ଯାହା ତ ମାଡ଼ ସବୁ ଗଲା ଆଉ ସହରରେ ଆଉ ଚଳି ହବନି। ଚାଲ ଆମ ଗାଁକୁ ପଳେଇବା। ହଉ ଏରା ବୋକା। ଏ ଧନ୍ଦା ଆଉ ନୁହଁ। ମୁଁ ଆଉ ରହିବିନି। ମୋ ବୋଉ କତିକି ଯାଉଛି ପଳେଇବି। ମୁଁ ତତେ କହିଥିଲି ହତାଶିଆ ବୋଉ ସାଙ୍ଗରେ ଝଗଡ଼ା କରି ଆଉ ମୋ ବୋଉ ସାଙ୍ଗରେ ପାଟି ମୁଣ୍ଡ କରିବିନି। ଚାଲ ଗାଁକୁ ପଳେଇବା। ସେ ଝଗଡ଼ା କରିବାର ପରିଣାମ ଏଇଆ ଆଜି ହଇରାଣ ହଉଛେ। ହଉ ଚାଲେ ଆଉ ଦିନେ 2 ଦିନ ରହିକିରି ପଳେଇବା। ସାଙ୍ଗ ଏତିକିରେ କୁଆଡେ କଣ ହେଲାନି। ତମେ କିଛି ଦିଅ ମୁଁ କିଛି ଦଉଛି ଆଉ ଗୋଟେ ହାଫ ପ୍ୟାଣ୍ଟ ଆଣିଆ। ମୋ ପାଖରେ ତ କିଛି ପଇସା ନାହିଁ। କଣ କରିବା ସାଙ୍ଗ ଦେଖିଲ ସିଆଡେ କିଏ ଆଉଛନ୍ତି? ଜଙ୍ଗଲୀ 2 ଜଣ ଆଉଛନ୍ତି ନା କଣ? ଏ ଆସ ଇଆଡେ ଆସ। ଆରେ ଯା ତାକୁ ଡାକି ଆଣ ମୋ ପାଖକୁ। ଆଉ ରାତି ତ ହେଇଗଲାଣି ଆଉ କଣ କରିବା? କୋଉଠି ଶୋଇବା ଆଜି? ଗୋଟେ କାମ କରିବା କାଲି ସକାଳୁ ସକାଳୁ ଏ ରାତିଟା କୋଉଠି ଚାଲ କୋଉ ଗଛ ମୂଳେ କି ଦୋକାନ ଘରେ ଶୋଇ ପଡିବା। ସକାଳୁ ସକାଳୁ ଘରକୁ ପଳେଇବା। ମୋ ବୋଉ କଥା ମୋର ଭାରି ମନେ ନା ମୋର ବାପା ଅଛନ୍ତି ନା ମୋ ମା ଅଛନ୍ତି। ତମର ଭାଇ କେହି ନଥିଲେ ମୁଁ ଅଛି ତମ ପାଖରେ। ମୁଁ ସେଇ ଆଶାରେ ଚାଲିଛି। ଚାଲେ ହଉ ଯିବା ଚାଲ। ଆଗରେ କୋଉଠି ଟିକେ ଆଶ୍ରୟ ନବା। ଭାଇ ଶୁଣ କହିଲା ଭାଇ ଆରେ ଶୁଣ କୁଆଡେ? ଆରେ କୁଆଡେ ଆମେ କାହିଁ ଭାଇ ଆମେ ଯିବା ନା ଆମେ ଆଡକୁ ଆସ ମଦ ପିଇଛି ବାସୁଛି ତା ପାଟି। ଆଡକୁ ଆସ। ଏ ଭାଇ ତମେ ଯାଅ। ତମେ ଭାଇ ତମ ବାଟରେ ଯାଅ। ଆମେ ଯାଉଛୁ ଆମର। ତମେ ଯାଅ। ତମେ ଯାଅ। ଆଡକୁ ଆସ। ଭାଇ
ଶୁଣ ରାତିଟା ଆମେ କୋଉଠି ଆସିବା ନବା ଯଦି ଭାଇ ଡାକୁଥିବେ ଚାଲ ଡାକୁଛନ୍ତି ଭାଇ କୋଉଠି ମଦ ପିଇଛନ୍ତି କେତେ ଜୋର ବାସୁଛି ତମେ ପରବୁଦ୍ଧିରେ ଜମା ପଡନି ଭାଇ ତମେ ଜାଣିନ ଏ ସହର ବାଲାଙ୍କ କଥା ନା ରାତେ ଶୁଣୁ ମଣିଷ କୁଟା ଇଚ୍ଛାକୁ ବି ଆସିବା କରେ ଚାଲ କଣ ଡାକୁଛନ୍ତି ଶୁଣି ଆସିବ ଘରେ ଯଦି ଭଲ ମନ୍ଦ କିଛି ହୁଏ ମତେ ଦୋଷ ଦବନି କହିଦଉଛି ଭାଇ ଏଇଥର ଚାଲେ ମୋ ସାନ ଭାଇ ଅଛନ୍ତି ତମେ ଯାଅ ଭାଇ। ନା ନା ଆସ ଆସ ଭାଇ କାଇଁ କଣ କରି କରୁଛ ମତେ ଫେରିଲା ସେ ମତେ ଭାଇ ତାକୁ ମାରୁଛ କାହିଁକି ଭାଇ ମାରୁଛ ଭଲସେ କଲ ଭଲସେ କଲ ସାଙ୍ଗ କିଛି ନାହିଁ ୟା ଦେହରେ ଆରେ ଭଲସେ ଦେ କିଡ଼ା କପଡ଼ା ଗରା କଣ କରୁଛ ହତାଶିଆରେ ତୁ କୁଆଡ଼େ ଗଲୁ 3 ବର୍ଷ ହେଲା ଗଲୁ ଫେରିବାକୁ ନାହୁଁ ରେ ହତାଶିଆ ପାଟି ବାଗିଆ ଶୁଭୁଛି ରେ ସେଦିନ ଗଲାଣି ହତାଶିଆ ଫେରି ଆଇଛୁ ଗାଁକୁ ସହର ବାଲା ବାଡେଇକିରି ମୋ ପିଠି କଣ କରୁଛନ୍ତି ମାଉସୀ କୋଳକୁ ଫେରିଲା ମାଉସୀ କିନ୍ତୁ ମୁଁ ଅନାଥଟେ ବାପା ତୁ କଣ ମୋର ପୁଅ ନୁହଁ କେତେ ପୁଅ ରହୁଛନ୍ତି ଖାଉଛନ୍ତି ତୁ ମୋର ପୁଅ ସବୁଦିନ ପାଇଁ ରହିବୁ ଆଜି ତୁ ମୋର ମା ହେଲୁ ସୁଖ ଦୁଃଖ ମାଟିରୁ ଆକାଶ ଦୂରଠୁ ଆହୁରି ଦୂର ନିଜ ଛାଇ ଆଜି ନିଜକୁ ଲାଗୁ